ଆପଣ ଯଦି ଜୀବନରେ କିଛି ଭୁଲ କରିଛନ୍ତି ବୋଲି ମାନୁଛନ୍ତି ବା ସ୍ୱୀକାର କରୁଛନ୍ତି, ତେବେ ଯଥାଶୀଘ୍ର ତା'ର ସମାଧାନ କରିନିଅନ୍ତୁ। ଯାହାଫଳରେ ଆଗକୁ ଆସୁଥିବା ବିପଦରୁ ଆପଣ ରକ୍ଷା ପାଇପାରିବେ। ନଚେତ୍ ସମୟ ସିନା ଆପଣଙ୍କ ହାତରୁ ଚାଲିଯିବ, କିନ୍ତୁ ବିପଦ ନୁହଁ। ଠିକ୍ ଯେମିତି ସେଦିନ ମହାଭାରତରେ ଧୃତରାଷ୍ଟ୍ର ଗୋଟିଏ ପରେ ଗୋଟିଏ ଭୁଲ କରିଚାଲୁଥିଲେ, କିନ୍ତୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନଥିଲେ। ଆଉ ଯେବେ ସ୍ୱୀକାର କରି ତା'ର ସମାଧାନ ଚାହିଁଲେ, ସେତେବେଳକୁ ସମୟ ବହୁତ ଆଗକୁ ଚାଲି ଯାଇଥିଲା, ଯାହାର ସମାଧାନ ଆଉ ନଥିଲା। ଯେଉଁଥିପାଇଁ ସେ ନିଜର 100 ପୁତ୍ରଙ୍କୁ ହରାଇ ବସିଲେ, କୁରୁବଂଶର ବିନାଶ ହେଲା। ତେଣୁ ଆପଣମାନଙ୍କ ଜୀବନରେ ଯଦି କେବେ ଭୁଲ କରୁଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ଯଥାଶୀଘ୍ର ତା'ର ସମସ୍ୟାର ସମାଧାନ କରିନିଅନ୍ତୁ ଏବଂ ବିପଦରୁ ରକ୍ଷା ପାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଅନୁରୋଧ।